ଚୀନ ବଢ଼ାଉଛି ବିଶ୍ୱର ଚିନ୍ତା। ପରମାଣୁ ଅସ୍ତ୍ର ସଂଖ୍ୟା ଦ୍ରୁତ ଗତିରେ ବଢ଼ାଉଛି ଚୀନ। ପରମାଣୁ ଅସ୍ତ୍ର ଉପରେ ଦୃଷ୍ଟି ରଖିଥିବା ସଂସ୍ଥା କହିଲା ବିପଜନକ ହୋଇପାରେ ପରିଣାମ। ଚୀନ ଏଭଳି ଏକ ଦେଶ ଯାହାର ବିଭିନ୍ନ ଦେଶ ସହ ବିବାଦ ରହିଛି। ସ୍ଥଳଭାଗ ଠାରୁ ଆରମ୍ଭ କରି ଜଳ ସୀମା ଯାଏ ସବୁ କ୍ଷେତ୍ରରେ ଚୀନ ଅନେକ ଦେଶ ସହ ବିବାଦ ରହିଛି। ଏଭଳି ପରିସ୍ଥିତିରେ ଚୀନ ନିଜର ପରମାଣୁ ଶକ୍ତି କ୍ଷେତ୍ରରେ ଗତ ଏକ ବର୍ଷ ମଧ୍ୟରେ ବିପୁଳ ମାତ୍ରାରେ ବୃଦ୍ଧି କରିଛି। ପରମାଣୁ ଅସ୍ତ୍ର ଉପରେ ଦୃଷ୍ଟି ରଖିଥିବା ସଂସ୍ଥା ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିପରି ତାର ନୂତନ ରିପୋର୍ଟରେ କହିଛି ଯେ ଚୀନ ଗତ ଏକ ବର୍ଷରେ 60ଟି ନୂଆ ପରମାଣୁ ଅସ୍ତ୍ର ବିକଶିତ କରିଛି। ଏ ରିପୋର୍ଟରେ ବୈଶ୍ୱିକ ସ୍ଥିତିର ଆକଳନ କରି କୁହାଯାଇଛି ଯେ 2022 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ସମସ୍ତ 9ଟି ଦେଶ ନିଜର ପରମାଣୁ ଆୟୁଧ ଭଣ୍ଡାରକୁ ଶକ୍ତିଶାଳୀ ଓ ଆଧୁନିକ କରିବାରେ ଲାଗିଛି। ପାକିସ୍ତାନ ମଧ୍ୟ ଏଥିରେ ସାମିଲ ରହିଛି। ଏ ଦେଶମାନେ ହେଲେ ଆମେରିକା, ରୁଷ, ୟୁନାଇଟେଡ୍ କିଙ୍ଗଡମ୍, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଉତ୍ତର କୋରିଆ ଓ ଇସ୍ରାଏଲ। ଅନେକ ଦେଶ ପରମାଣୁ ସମ୍ପନ୍ନ ଅସ୍ତ୍ରଶସ୍ତ୍ର ମୁତୟନ ମଧ୍ୟ କରିଛନ୍ତି। ରୁଷ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ କାରଣରୁ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ମଧ୍ୟରେ ସିପରିର ନିର୍ଦ୍ଦେଶକ ଡ୍ୟାନ୍ ସ୍ମିଥ୍ କହିଛନ୍ତି ଯେ ବର୍ତ୍ତମାନ ଆମେ ମାନବ ଇତିହାସର ସବୁଠାରୁ ବିପଜ୍ଜନକ ସମୟ ଦେଇ ଗତି କରୁଛୁ। ସିପରିର ଏହି ରିପୋର୍ଟରେ କୁହାଯାଇଛି ଯେ January 2022ରେ ଚୀନ ନିକଟରେ ମୋଟ 350 ପରମାଣୁ ଅସ୍ତ୍ର ରହିଥିଲା, ଯାହା 2023 ମସିହା January ମାସରେ ବଢ଼ି 410 ହୋଇଯାଇଛି। ଚୀନ ନିଜର ପରମାଣୁ ଶକ୍ତି ନିୟନ୍ତ୍ରଣ ବଢ଼ାଇବାରେ ଲାଗିଥିବାର ଆଶଙ୍କା ବ୍ୟକ୍ତ କରାଯାଇଛି। ସିପରି ପକ୍ଷରୁ କୁହାଯାଇଛି ଯେ ଏହି ଦଶନ୍ଧିର ଶେଷ ଯାଏଁ ଚୀନ ଆମେରିକା କିମ୍ବା ରୁଷ ଭଳି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବିକଶିତ କରିପାରେ। ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନ ମଧ୍ୟ ନିଜର ପରମାଣୁ କ୍ଷମତା ବିକଶିତ କରିବା ଚେଷ୍ଟା କରୁଛି। ଭାରତ ମଧ୍ୟ ଚୀନ ଯାଇ ପହଞ୍ଚିପାରୁଥିବା ଦୀର୍ଘ ଦୂରତ୍ୱ ବିଶିଷ୍ଟ ମିସାଇଲ୍ ବିକଶିତ କରିବା ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରୁଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱରେ ସୈନ୍ୟ ପ୍ରୟୋଗ ପାଇଁ ମୁତୟନ ପରମାଣୁ ଅସ୍ତ୍ରଶସ୍ତ୍ରର ସଂଖ୍ୟାରେ 86 ବୃଦ୍ଧି ହୋଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ କାରଣରୁ ବିଶ୍ୱରେ ପରମାଣୁ ଶକ୍ତି ନିୟନ୍ତ୍ରଣ ଓ ନିରସ୍ତ୍ରୀକରଣ କୂଟନୀତି ଉପରେ ପ୍ରତିକୂଳ ପ୍ରଭାବ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।